ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଦେବଦତ୍ତ ସାହୁ ଆରମ୍ଭ କରୁଛି ମୋର ଏ ଭିଡ଼ିଓ ମୋଟିଭେସନାଲ୍ ଦେବରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିବା। ଖରାପ ସମୟ ଆସିଲେ ବୁଝାପଡ଼େ କିଏ ସତରେ ଆପଣାର ଥିଲା ଆଉ କିଏ ଲୋକ ଦେଖାଣିଆ ବନ୍ଧୁ ଥିଲା। ତୁମେ ଯେତେ ଇଂରାଜୀ ପାଠ ପଢ଼ିଥାଅ, ମାତ୍ର କୁକୁର ଗୋଡ଼ାଇଲେ ହଟ୍ ହଟ୍ ବୋଲି ନିଶ୍ଚିନ୍ତ କହିବ, କେବେ ହେଲେ "ଏକ୍ସକ୍ୟୁଜ୍ ମି" ବୋଲି କହିବ ନାହିଁ, ଏଇଟା ଗ୍ୟାରେଣ୍ଟି। ମିଛ କହି ସବୁକିଛି ଜୟ କରିବା ସମ୍ଭବ, କିନ୍ତୁ କାହାର ମନକୁ ଜୟ କରିବା ଅସମ୍ଭବ। ମଣିଷର ସୌନ୍ଦର୍ଯ୍ୟତା ମହତ୍ତ୍ୱପୂର୍ଣ୍ଣ ନୁହେଁ, ବରଂ ମଣିଷର ସୁନ୍ଦର ଚରିତ୍ର ହେଉଛି ବେଶୀ ମହତ୍ତ୍ୱପୂର୍ଣ୍ଣ। ଜୀବନରେ ପାଞ୍ଚଟି ଜିନିଷ ଖୋଜି ପାଇବା ବହୁତ କଠିନ: ବିଶ୍ୱାସୀ ମଣିଷ, ଭଲ ଜୀବନସାଥୀ, କଷ୍ଟର ଭାଗୀଦାର, ସ୍ୱାର୍ଥହୀନ ସମ୍ପର୍କ ଓ ନିଷ୍ପାପ ମନ। ବିଚ୍ଛେଦର ଯନ୍ତ୍ରଣା ଏତେ କଷ୍ଟଦାୟକ ଯେ ପ୍ରତିଟି ସଚ୍ଚା ପ୍ରେମିକକୁ ଭଲ ମଣିଷରୁ ଖରାପ ହୋଇ ବଞ୍ଚି ରହିବାକୁ ବାଧ୍ୟ କରେ। ବଞ୍ଚିବା ଯେଉଁଠି କଠିନ, ସେଠି ସୁଖ ଖୋଜିବା ଅତି ହାସ୍ୟକର। ପ୍ରେମ ଯାହା ଦିଏ, ତା'ଠାରୁ ଅଧିକ ଛଡ଼େଇ ନିଏ। କ୍ଷୀର, ଦହି, ଘିଅ, ଲହୁଣୀ ଏସବୁ ଗୋଟିଏ ପଦାର୍ଥରୁ ସୃଷ୍ଟି, କିନ୍ତୁ ମୂଲ୍ୟ ସମସ୍ତଙ୍କର ଅଲଗା ଅଲଗା। ସେହିଭଳି ଜନ୍ମ କେବେ ବି ଶ୍ରେଷ୍ଠତା ଦିଏ ନାହିଁ, କର୍ମ ହିଁ ମୂଲ୍ୟ ନିର୍ଦ୍ଧାରଣ କରେ। ଯେତେ ବି ଭଲ ଗୁଣ ଥାଉ ନା କାହିଁକି, ଲୋକ ସେହି ଖରାପଟାକୁ ଆଗେ ଦେଖିବେ। ଆତ୍ମବିଶ୍ୱାସ ଏମିତି ଏକ ବ୍ୟକ୍ତି, ଯିଏ ଅଯୋଗ୍ୟ ମଣିଷକୁ ବି ଅତି ସହଜରେ ଯୋଗ୍ୟ ବନେଇପାରେ, ଜୀବନ ଯୁଦ୍ଧରେ ସଫଳ ବି କରିପାରେ। କାହାର ଭଲ ପାଇବାକୁ ଶବ୍ଦରେ କହି ହୁଏନି। "I love you" ତ କେବଳ ଗୋଟିଏ ବାହାନା, ଆଉ ପ୍ରକୃତ ଭଲ ପାଇବା ସର୍ବଦା ମୁହଁରୁ ନୁହେଁ, ହୃଦୟରୁ ଜାତ ହୋଇଥାଏ। ଆପଣଙ୍କ ଲୁହକୁ ଏତେ ଦାମିକା କରିଦିଅନ୍ତୁ ଯେ କେହି ଯେମିତି ଏହାର ମୂଲ୍ୟ ଦେଇ ନ ପାରିବେ, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେ ସମସ୍ତେ ଯେମିତି ଏହାକୁ ଆପଣଙ୍କଠାରୁ ମାଗଣାରେ ପାଇପାରିବେ ଏବଂ ଆପଣଙ୍କ ସହ ହସ ସମସ୍ତଙ୍କଠାରେ ଥିବ। ଖରାପ ସମୟଟିକୁ ଗାଳି ଦିଅନି, କାରଣ ଏକମାତ୍ର ଖରାପ ସମୟ ଯିଏ ଆପଣାର ଲୋକଙ୍କ ଅସଲ ଚେହେରା ଦେଖାଇ ଦିଏ। ପର ଝିଅକୁ ନିଜ ଘରକୁ ବୋହୂ କରି ଆଣିବା ପରେ ତା' ଉପରେ ଅନ୍ୟାୟ ଅତ୍ୟାଚାର କରିବାକୁ ଯାଆନ୍ତୁ ନାହିଁ, କାରଣ ସିଏ ଆପଣଙ୍କ ବଂଶ ରକ୍ଷା କରିବା ଅଧିକାର ଦିଏ। ବାପାଙ୍କର ଅଧା ଜୀବନ ତାଙ୍କ ପିଲାମାନେ ହିଁ ହୋଇଥାନ୍ତି। ସମୟ ସମସ୍ତଙ୍କୁ ଆସେ, କେବଳ ଅପେକ୍ଷାରେ ଥାଏ ସଠିକ୍ ସମୟରେ ସଠିକ୍ ଜବାବ ଦେବା ପାଇଁ। ବିଶ୍ୱାସ ଶବ୍ଦରେ ଯେଉଁଠି ସ୍ଥାନ ନାହିଁ, ଭଲ ପାଇବା ସେଠି ମୂଲ୍ୟହୀନ। ସବୁ କଷ୍ଟର ଅନୁଭୂତି ଏକ ହୋଇନଥାଏ। କିଛି କଷ୍ଟ ବ୍ୟଥା ଦିଏ ତ ଆଉ କିଛି କଷ୍ଟ ମଣିଷକୁ ବଦଳାଇ ଦିଏ। ଭଲ ପାଇବାରେ କାହାକୁ ବଳିଦାନ ଦେବାକୁ ପଡ଼ିଥାଏ ଆତ୍ମସମ୍ମାନ ସମ୍ମୁଖରେ କାହାର, ଇଏ ତ ଆମ ସମାଜର ଜାତିପ୍ରଥା ନିୟମ। କେହି ସାଥୀ ଥାଉ ବା ନଥାଉ, ଯଦି ମାଆର ହାତ ତୁମ ମଥା ଉପରେ ଅଛି, ଦୁନିଆରେ କୌଣସି ଶକ୍ତି ନାହିଁ ତୁମକୁ ହରାଇ ପାରିବ। କୌଣସି ମଣିଷ ଦିନେ ନା ଦିନେ ବଦଳିଯାଏ ନାହିଁ। କିଛି ପରିସ୍ଥିତି ଆଉ ଆଘାତ ଆଉ କିଛି ଅପମାନ ବାଧ୍ୟ କରେ ବଦଳି ଯିବାକୁ। ସର୍ବଦା ଜଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା ଆଗରୁ ଗୋଟିଏ କଥା ମନେ ରଖିଥିବେ, ତାଙ୍କର ଅନୁପସ୍ଥିତି ସମୟରେ ଆପଣ ନିଜକୁ ସମ୍ଭାଳି ପାରିବେ ତ? ଭଲ ପାଇବା ଲୋକଟିର ଅବହେଳା ସହିବାର କ୍ଷମତା ବିଧାତା ଆମକୁ ଦେଇନି। ଜୀବନରେ ଠକିଲେ ହୁଏତ ବିଶ୍ୱାସ ଠିକ୍ ନଷ୍ଟ ହୋଇଯାଏ, କିନ୍ତୁ ଶିଖି ହୁଏ ଅନେକ କିଛି। ବୟସ ବଢ଼ୁଛି, ବନ୍ଧ କମୁଛି, ଦାୟିତ୍ୱ ବଢ଼ୁଛି, ଆଦର କମୁଛି, ଚାପ ବଢ଼ୁଛି, ସୁଖ କମୁଛି। ବୋଧହୁଏ ଏଇଟା ହିଁ ଜୀବନ। ଆଉ କିଛି ମିସ୍ କରେ ବା ନ କରେ, ସ୍କୁଲ ଲାଇଫକୁ ଭୀଷଣ ଭାବରେ ମିସ୍ କର। ଜୀବନର ସବୁଠାରୁ ବଡ଼ ଗୁରୁ ହେଉଛି ସମୟ, କାହିଁକିନା ସମୟ ଯାହା ଶିକ୍ଷା ଦେଇଥାଏ, ତାହା କୌଣସି ପୁସ୍ତକ ମଧ୍ୟ ଶିଖାଇ ନଥାଏ। ନିଜ ବ୍ୟବହାର ଠିକ୍ ରଖନ୍ତୁ। ଭଲ ସମୟରେ କାଟୁଛନ୍ତି ମାନେ ଏହା ନୁହେଁ ଯେ ଆପଣଙ୍କ ଭଲ ସମ୍ପର୍କ ଜୀବନ ସାରା ରହିବ। ପରିବର୍ତ୍ତନ ହେଉଛି ଜୀବନର ଅସଲ ନିୟମ। ଯେଉଁ ନାରୀଟି ଅର୍ଥ ନୁହେଁ ସମ୍ମାନ ଚାହେଁ, ଉପହାର ନୁହେଁ ସମୟ ଚାହେଁ, ଆଉ ସେହି ନାରୀଟି ବିଶ୍ୱସ୍ତ ପ୍ରେମିକା। Thanks for watching. Like and comment, subscribe. ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଆପଣଙ୍କୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।